ଜୀବନ ବଦଳାଇବାକୁ ହେଲେ ଏଇ ଗୋଟିଏ କଥା ବୁଝିବା ଜରୁରୀ। ଆଜିକାଲି ଲୋକ ଆପଣଙ୍କ ସହିତ କଥା ହେବା ପାଇଁ ପାଗଳ ହେବେ, କିନ୍ତୁ ଆପଣ ଭିତରେ ସେହି ଆଟିଟ୍ୟୁଡ୍ ଏବଂ ପରିଶ୍ରମ ଅଛି କି? ଆପଣ ଜୀବନରେ ବହୁତ କିଛି କରିବାକୁ ଚାହାନ୍ତି, ବଡ଼ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଯେତେବେଳେ ସଫଳତା ମିଳେନି ସେତେବେଳେ ଲୋକେ ଆପଣଙ୍କୁ ହାସ୍ୟ ଶବ୍ଦ କରନ୍ତି। ଆପଣଙ୍କ ପଛରେ କଥା ହୁଅନ୍ତି, ଆପଣ ଭାଙ୍ଗି ପଡ଼ନ୍ତି, କିନ୍ତୁ ଆପଣ କେବେ ଭାବିଛନ୍ତି କି ସେହି ଲୋକମାନେ କାହିଁକି ଆପଣଙ୍କୁ ନେଇ ହସୁଛନ୍ତି? କାରଣ ଆପଣ ଏପର୍ଯ୍ୟନ୍ତ ନିଜକୁ ପ୍ରମାଣ କରିପାରିନାହାନ୍ତି। ଜୀବନରେ ସଫଳ ହେବାକୁ ହେଲେ କାହାର ପରାମର୍ଶ ନୁହେଁ, ନିଜର ଜିଦ୍ ଦରକାର। ମାଇଣ୍ଡସେଟ୍ ଏମିତି ରଖନ୍ତୁ ଯେ ଲୋକଙ୍କ କଥା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଇନ୍ଧନ ଫୁଲ୍ ସାଜିବ। ସମୟ ସବୁଠାରୁ ମୂଲ୍ୟବାନ। ପ୍ରତିଦିନର ସମୟ ସଠିକ୍ ଯୋଜନା ମାଧ୍ୟମରେ ବ୍ୟବହାର କରିବା ଉଚିତ। ଆପଣଙ୍କ ଚାରିପାଖରେ କିପରି ଲୋକ ଅଛନ୍ତି ତାହା ଆପଣଙ୍କ ଜୀବନକୁ ବହୁତ ପ୍ରଭାବିତ କରେ। ସକାରାତ୍ମକ, ଉତ୍ସାହିତ କରୁଥିବା ଏବଂ ମହତ୍ୱାକାଂକ୍ଷୀ ଲୋକଙ୍କ ସହିତ ସଂସ୍ପର୍ଶରେ ରୁହନ୍ତୁ। ଜୀବନ ବଦଳାଇବା ପାଇଁ ବଡ଼ ପରିବର୍ତ୍ତନ ଏକଦା ଆବଶ୍ୟକ ହୁଏ ନାହିଁ, ବରଂ ପ୍ରତିଦିନ ଛୋଟ ଛୋଟ ଭଲ ଅଭ୍ୟାସ ଗଢ଼ିବା ଏବଂ ନିଜକୁ ଉନ୍ନତ କରିବା ହେଉଛି ପ୍ରକୃତ